ଯେତେବେଳେ ଆପଣ ନିଜ ହାତରେ ଏହି ସୁନ୍ଦର ସୃଷ୍ଟିକୁ ସଜାନ୍ତି ସେତେବେଳେ ଜୀବନର ସବୁ ଟେନସନ୍ ସବୁ ଚିନ୍ତା ଆପଣା ଛାଏ ଗାୟବ ହେଇଯାଏ। ଆଜି ମୁଁ ଫୁଲ ସାହାଯ୍ୟରେ ଲଭ୍ ବା ଭଲ ପାଇବା ଶବ୍ଦଟିକୁ ପ୍ରସ୍ତୁତ କରିଛି। ଏହାର ପ୍ରତିଟି ଅକ୍ଷର ବଗିଚାର ସତେଜତାକୁ ଦର୍ଶାଉଛି। ହେଲେ ଏହାର ସବୁଠାରୁ ସୁନ୍ଦର ଆଉ ଖାସ୍ ଭାଗଟି ହେଉଛି ଓ ଅକ୍ଷର, ଯାହାକୁ କି ମୋ ବଗିଚାରେ ଫୁଟିଥିବା କିଛି ଫୁଲକୁ ନେଇ ମୁଁ ଅତି ଯତ୍ନରେ ସଜେଇଛି, ଯେମିତିକି ଏହା ଏଲ୍ ଏବଂ ଭି ମଝିରେ ଏକ ସୁନ୍ଦର ହୃଦୟର ସ୍ପନ୍ଦନ ଭଳି ଦେଖାଯିବ। ଆଉ ପ୍ରକୃତିର ସହ ମିଶି ଏମିତି କିଛି କ୍ରିଏଟିଭ୍ କାମ କଲେ ମନ ଭିତରେ ଏକ ନୂଆ ଶାନ୍ତି ଏବଂ ସକାରାତ୍ମକ ଭାବନା ଜାଗ୍ରତ ହୁଏ। ଏହା ଯେ କେବଳ ଗୋଟେ ଆର୍ଟ ନୁହେଁ, ବରଂ ମୋ ବଗିଚାର ଭଲ ପାଇବା। ଏହି ରଙ୍ଗ ବିରଙ୍ଗୀ ଫୁଲ ଏବଂ ସବୁଜ ପତ୍ର ମିଶି କେତେ ଜୀବନ୍ତ ଆଉ ସୁନ୍ଦର ଲାଗୁଛି। ମୋ ପାଇଁ ପ୍ରକୃତି ହିଁ ଈଶ୍ୱରଙ୍କ ସବୁଠାରୁ ବଡ଼ ଉପହାର। ମୁଁ ଆପଣମାନଙ୍କୁ କେବଳ ଏତିକି କହିବି, ଦିନସାରାର ବ୍ୟସ୍ତତା ଭିତରୁ ମାତ୍ର 5 ମିନିଟ୍ ସମୟ କାଢ଼ି ନିଜର ଘରର ଗଛଲତା ଏବଂ ପ୍ରକୃତିକୁ ଭଲ ପାଇବା ଦେଇ ଦେଖନ୍ତୁ, ଆପଣଙ୍କ ଜୀବନ ସବୁଦିନ ପାଇଁ ହସି ଉଠିବ। ଆଶା କରୁଛି ମୋର ଏହି ଛୋଟ ପ୍ରୟାସ ଏବଂ ବିଚାର ଆପଣଙ୍କ ହୃଦୟକୁ ଛୁଇଁଥିବ। ତେବେ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ। ହାପି ଗାର୍ଡେନିଂ।